ଇସ୍ରୋ ଗ୍ରହକୁ ଭାରତର ପ୍ରଥମ ମିଶନ। କେନ୍ଦ୍ର କ୍ୟାବିନେଟ୍ରେ ମିଳିଲା ମଞ୍ଜୁରୀ। କକ୍ଷ ଚାରିପାଖରୁ ଗ୍ରହ ବିଷୟରେ ଛୁଟାଇବ ତଥ୍ୟ। 2028 ମସିହାରେ ଇସ୍ରୋ ଲଞ୍ଚ କରିବ ଶୁକ୍ର ମିଶନ। ଶୁକ୍ର ଗ୍ରହକୁ ଏହା ଭାରତର ପ୍ରଥମ ମିଶନ, ଯାହାକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଏହି ମିଶନ 4 ବର୍ଷ ରହିବ। ଏହାର କକ୍ଷ ଚାରିପାଖରେ ପରିକ୍ରମା କରି ଗ୍ରହ ବିଷୟରେ କରିବ ଅଧ୍ୟୟନ। ଶୁକ୍ର ଗ୍ରହ ପୃଥିବୀଠୁ ପ୍ରାୟ 4 କୋଟି କିଲୋମିଟର ଦୂରରେ ଅବସ୍ଥିତ। ଏହାର ଦିନ ରାତି ପୃଥିବୀ ତୁଳନାରେ ବହୁତ ଲମ୍ବା। ନିଜ ଅକ୍ଷରେ ଏହା ଖୁବ୍ ଧିମା ଘୁରୁଛି, ସେଥିପାଇଁ ଶୁକ୍ରର ଗୋଟିଏ ଦିନ ପୃଥିବୀର 243 ଦିନ ସହ ସମାନ। ଶୁକ୍ର ମିଶନ ମାଧ୍ୟମରେ ଇସ୍ରୋ ଗ୍ରହର ପୃଷ୍ଠ, ବାୟୁମଣ୍ଡଳ, ବାୟୁମଣ୍ଡଳର ବାହ୍ୟ ଅଂଶ ବିଷୟରେ ତଥ୍ୟ ସଂଗ୍ରହ କରିବ। ସୂର୍ଯ୍ୟର ନିକଟରେ ଥିବାରୁ ଶୁକ୍ର ଉପରେ ସୂର୍ଯ୍ୟର କି ପ୍ରଭାବ ପଡ଼ୁଛି ତାହା ମଧ୍ୟ ଅଧ୍ୟୟନ କରିବ ମିଶନ। ଶୁକ୍ରର ପୃଷ୍ଠ ତାପମାତ୍ରା ହାରାହାରି 462°C। ବୁଧ ଗ୍ରହ ସୂର୍ଯ୍ୟର ସବୁଠୁ ନିକଟରେ ଥାଇ ସୁଦ୍ଧା ଶୁକ୍ର ତାଠୁ ଅଧିକ ଉତ୍ତପ୍ତ। ଶୁକ୍ର ଅଧିକ ଉତ୍ତପ୍ତ ହେବାର କାରଣ ଗ୍ରୀନହାଉସ୍ ପ୍ରଭାବ। ସୂର୍ଯ୍ୟର ଉତ୍ତାପ ଏହାର ବାୟୁମଣ୍ଡଳକୁ ଆସି ସେଠାରେ ରହିଯାଏ, ସେଥିପାଇଁ ଗ୍ରହର ପୃଷ୍ଠ ଅଧିକ ଉତ୍ତପ୍ତ ରହେ। ଏହାର ମାତ୍ରାଧିକ ଉତ୍ତାପ ଯୋଗୁଁ ଅଦ୍ୟାବଧି ଯାଇଥିବା ଲ୍ୟାଣ୍ଡର 2 ଘଣ୍ଟାରୁ ବେଶୀ କାମ କରିପାରିନାହାନ୍ତି। ଏହାର ବାୟୁମଣ୍ଡଳ ଚାପ ମଧ୍ୟ ପୃଥିବୀଠୁ ବହୁତ ଅଧିକ। ପୃଥିବୀରେ ସମୁଦ୍ର ତଳେ ଯେପରି ଚାପ ଅନୁଭୂତ ହୁଏ, ଶୁକ୍ରରେ ସେହିଭଳି ଚାପ ରହିଛି। ଅନ୍ୟ ଗ୍ରହ ତୁଳନାରେ ଶୁକ୍ର ନିଜ ଅକ୍ଷରେ ଓଲଟା ଘୁରେ। ଏହାର ଅର୍ଥ ଶୁକ୍ର ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ ଏବଂ ପୂର୍ବରେ ଅସ୍ତ ହୁଏ। ଏହାର ବାୟୁମଣ୍ଡଳରେ ସଲଫ୍ୟୁରିକ୍ ଏସିଡ୍ର ବାଦଲ ରହିଛି। ଏହାର ମୋଟି 70 କିଲୋମିଟର ପର୍ଯ୍ୟନ୍ତ। 2028 ମାର୍ଚ୍ଚରେ ଶୁକ୍ର ସୂର୍ଯ୍ୟଠୁ ସବୁଠୁ ଦୂରରେ ଏବଂ ପୃଥିବୀର ସବୁଠୁ ନିକଟରେ ରହିବ। ଯଦି ଏହି ସମୟରେ ମିଶନ ଉତ୍କ୍ଷେପଣ ବାତିଲ ହେବ, ତେବେ ପରବର୍ତ୍ତୀ ସୁଯୋଗ 2031ରେ ମିଳିବ। ସେତେବେଳେ ଶୁକ୍ର ପୁନଃ ପୃଥିବୀର ସବୁଠୁ ନିକଟତର ହେବ। ସାଟେଲାଇଟ୍ ପୃଥିବୀ କକ୍ଷରେ ପହଞ୍ଚିବା ପରେ ଶୁକ୍ର ଗ୍ରହ ଅଭିମୁଖେ ଯାତ୍ରା କରିବ। ପୃଥିବୀ କକ୍ଷରୁ ବାହାରିବା ପରେ ଶୁକ୍ରରେ ପହଞ୍ଚିବାକୁ ଏହାକୁ ପ୍ରାୟ 140 ଦିନ ଲାଗିବ। JSLV Mark II ରକେଟ୍ରୁ ଶୁକ୍ରଯାନକୁ ଲଞ୍ଚ କରାଯିବ, ଯାହାର ଓଜନ ପ୍ରାୟ 2500 କିଲୋ। ଏଥିରେ 100 କିଲୋର ପେଲୋଡ୍ ରହିପାରିବ। ତେବେ କେତେ ପେଲୋଡ୍ ଯିବ ତାର ନିଷ୍ପତ୍ତି ପରେ ହେବ। ଜର୍ମାନୀ, ସ୍ୱିଡେନ୍, ଫ୍ରାନ୍ସ ଓ ରୁଷର ପେଲୋଡ୍ ଏଥିରେ ଲାଗିପାରେ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।